ଅଗଷ୍ଟ 9 କ୍ରାନ୍ତି ଦିବସ ତା ସହ ବିଶ୍ୱ ଆଦିବାସୀ ଦିବସ ସମାଜ ଓ ସଭ୍ୟତାର ବିକାଶ ପ୍ରକ୍ରିୟାରେ ଯେଉଁମାନଙ୍କର ସବୁଠୁ ବେଶୀ ଅବଦାନ ରହିଛି ଓ ଯେଉଁମାନଙ୍କୁ ସର୍ବାଧିକ ମୂଲ୍ୟ ଦେବାକୁ ପଡ଼ିଛି ସେମାନେ ହେଉଛନ୍ତି ଆଦିବାସୀ। ସେମାନଙ୍କ ଅଞ୍ଚଳରେ ତିଆରି ହୋଇଛି ନଦୀବନ୍ଧ, ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ଶିଳ୍ପ, ଖଣି ଖାଦାନ, ଅଭୟାରଣ୍ୟ ସବୁକିଛି, ଆଉ ସେମାନେ ସେଥିରେ ନିଜର ସର୍ବସ୍ୱ ହରାଇ ହୋଇଛନ୍ତି ବାସ୍ତୁହାର। ସେମାନଙ୍କ ଅଞ୍ଚଳଗୁଡ଼ିକ ଦାରିଦ୍ର୍ୟ ସୁକଚଙ୍କରେ ସବୁଠୁ ପଛୁଆ ଅଞ୍ଚଳ ହୋଇ ରହିଛି। ଦୁର୍ଗମ, ରୋଗ ପ୍ରବଣ, ମାଓ ପ୍ରବଣ, ଅନ୍ଧାରୀ ଇଲାକା, ଭୋକ ଭୂଇଁ, ଦାଦନ ଅଞ୍ଚଳ ଆଦି ନାମରେ ସମ୍ବାଦ ସଂସ୍ଥାଗୁଡ଼ିକ ଏହାକୁ ଚିତ୍ରଣ କରୁଛନ୍ତି। ଗାଁକୁ ରାସ୍ତା ନାହିଁ, ଜମିକୁ ପାଣି ନାହିଁ, ବିଦ୍ୟୁତ ସଂଯୋଗ ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ଶିକ୍ଷାର ସୁବିଧା ନାହିଁ, ସହକାରୀ ଶୋଷଣ, ଅମଲାତାନ୍ତ୍ରିକ ଶୋଷଣ, ଅନାହାର, ଅପପୃଷ୍ଟି, ଗତି, ଦେଶାନ୍ତରୀ ଆଦିର ଅନେକ ଚିତ୍ର ଏହିସବୁ ଅଞ୍ଚଳରେ ଧୀରେ ଧୀରେ ହଜିଯାଉଛି। ଆଦିବାସୀମାନଙ୍କର ସମୃଦ୍ଧ ଭାଷା, ଲୋକ ସାହିତ୍ୟ, ସଂସ୍କୃତି, ବିଶ୍ୱାସ, ପାରମ୍ପରିକ ଜ୍ଞାନ କୌଶଳ, ପରିଚୟ, ଏମିତି ସବୁକିଛି। ଅନେକ ଆଦିବାସୀ ଗୋଷ୍ଠୀ ନିଜର ଜମି ପାଇଁ, ଜଙ୍ଗଲ ଅଧିକାର ପାଇଁ, ଏପରିକି ନିଜର ଆଦିବାସୀ ସ୍ୱୀକୃତି ପାଇଁ ଏବେ ସୁଦ୍ଧା ଲଢ଼େଇ କରି ଚାଲିଛନ୍ତି। ଏହି ଭିଡ଼ିଓଟି ନିଜର ଆଦିବାସୀ ମାନ୍ୟତା ପାଇବା ପାଇଁ ଦୀର୍ଘ ବର୍ଷ ହେବ ଦାବି କରୁଥିବା କୋରାପୁଟ ଦୁରୁଆ ସମ୍ପ୍ରଦାୟର ନାଚଟିଏ। ସେମାନଙ୍କୁ ନ୍ୟାୟ ଦେବାରେ, ସେମାନଙ୍କ ପ୍ରାପ୍ୟ ଦେବାରେ ଏ ସମାଜ ଓ ସରକାର କେତେ ଯତ୍ନଶୀଳ, କେତେ ସମ୍ବେଦନଶୀଳ। ଓଡ଼ିଶା ସିନିୟର ଧନେଶ୍ୱର ରାଉଳଙ୍କ ରିପୋର୍ଟ, ଓଟି ନ୍ୟୁଜ। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚେ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।